ବନ୍ଧୁଗଣ, ଆପଣ ମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଅତିଥି କାର୍ଯ୍ୟକ୍ରମ। ଆଜି ଆମ ସହିତ ଅଛନ୍ତି ଆମ କବିର ଘରର ସକ୍ରିୟ ସଦସ୍ୟା ସୁନିତା ଦାସ, ଯାଜପୁର ଜିଲ୍ଲାର ବାସିନ୍ଦା। ସେ ଏକାଧାରେ ଜଣେ କବୟିତ୍ରୀ ଏବଂ ଶିକ୍ଷାଦାନରେ ନିମଗ୍ନ ଶିକ୍ଷୟିତ୍ରୀ ମଧ୍ୟ। ତାଙ୍କଠାରୁ କିଛି କବିତା ଶୁଣିବା, ତାଙ୍କ ସାହିତ୍ୟ ଜୀବନର କଥା ବାଣ୍ଟିବା, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଆଜିର ଅତିଥି। ମ୍ୟାଡମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ମ୍ୟାଡମ। ଆଉ ଆମେ ତ ଆଜି ଆପଣଙ୍କ ସହିତ ବହୁତ କଥା ହେବା। ପ୍ରଥମେ ଆପଣ ଆପଣଙ୍କ ପରିଚୟ କେମିତି ଦେବାକୁ ଚାହିଁବେ ଆମ ବନ୍ଧୁମାନଙ୍କୁ? ମୁଁ ଜଣେ କବିତ୍ରୀ, ଆଜ୍ଞା, ତା ସହିତ ଏକ ପବ୍ଲିକ ସ୍କୁଲରେ ଶିକ୍ଷାଦାନ କରୁଛି। ଆଜ୍ଞା, କବିତା ଲେଖିବା ସହିତ କିଛି କିଛି କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖେ। ମାତ୍ର 2-3ଟି ବହୁତ କଷ୍ଟରେ ଇଂରାଜୀ କବିତା ଲେଖିଛି। ଆଜ୍ଞା, ଏମିତି ଚାଲିଛି। ମ୍ୟାଡମ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ସାହିତ୍ୟ ଜୀବନ ପାଇଁ କିଏ କିଏ ଆପଣଙ୍କୁ ପ୍ରେରଣା ଦିଅନ୍ତି? ସେମିତି ଦେଖିବାକୁ ଗଲେ ଆମର ଯୌଥ ପରିବାର। ଆଜ୍ଞା, ମୋର ବାପା ମା, ଘରେ ବଡ ଝିଅ, ମୋର ସାନ ଭାଇ, ଭଉଣୀ। ଆଜ୍ଞା, ଆଉ ମ୍ୟାଡମ କେବେଠୁ କେବେଠୁ ଏଇ ସାହିତ୍ୟ ପ୍ରତି ରୁଚି ବଢିଲା, ଏଥିପାଇଁ କିଏ ପ୍ରେରଣା ଦେଇଥିଲେ? ଏମିତି ତ ପ୍ରଥମ ପ୍ରେରଣା ହଉଛି ଦୁଃଖ। ଆଜ୍ଞା, ପରବର୍ତ୍ତୀ ପ୍ରେରଣା ହଉଛନ୍ତି ବାପା ମା, ଭଉଣୀ, ସାନ ଭଉଣୀ। ଆଜ୍ଞା, ଏମିତି ମାନେ ସ୍କୁଲ ଜୀବନ ଶେଷ ସମୟରେ ବହୁତ କିଛି ବଡ କରିବାର ଗୋଟେ ଆଶା ନେଇକି ପାଠ ପଢାର ଜୀବନ ଚାଲିଥିଲା। ଆଜ୍ଞା, ହଠାତ ଏମିତି କିଛି ବିସ୍ତୃତି ଯୋଗୁଁ ହଠାତ ଦେହ ଖରାପ ହେଇଗଲା, ଯୋଉଥିପାଇଁ କି ମୋର ପରୀକ୍ଷାର ମାର୍କ ବହୁତ କମିଗଲା। ସେଇ ଭିତରେ ମୋର ଗୋଟେ ମନ ଭିତରେ ଗୋଟେ ଦୁଃଖ ସୃଷ୍ଟି ହେଇଗଲା, କାହିଁକି ଏମିତି ଘଟିଲା, ଏମିତି ହବାର ନଥିଲା। ସେଇଠି ଗୋଟେ ମାନେ ଭଗବାନଙ୍କ ପ୍ରତି ମୋର ସେଇଠି ଗୋଟେ ଆସିଲା ଗୋଟେ ଅଲଗା ଚିନ୍ତାଧାରା। ସେଇଠୁ ମୋର ପ୍ରଥମ କବିତା ମୁଁ ଜଗନ୍ନାଥଙ୍କ ପାଇଁ ଆରମ୍ଭ କରିଥିଲି। ମୋ କବିତା ଜଣେଇକି ଧୀରେ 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 ଏମିତି ଲେଖିବା ଆରମ୍ଭ କଲି। କେତେବେଳେ କବିତା, ଆଜ୍ଞା, କେତେବେଳେ କବିତା ଭାବରୁ ଜନ୍ମିଥାଏ, କେତେବେଳେ ଭକ୍ତିରୁ ଜନ୍ମିଥାଏ, କେବେ ଦୁଃଖ ଆଉ ସୁଖ, ଆଉ କେବେ ପ୍ରିୟା ଆଉ ପ୍ରେମର ପ୍ରୀତିରୁ ବି ଜନ୍ମ ନିଏ କବିତା। ମ୍ୟାଡାମଙ୍କ ଜୀବନରେ ବି ସେଇ ଦୁଃଖରୁ କବିତାଟି ଜନ୍ମ ନେଇଛି। ମ୍ୟାଡାମ କିଛି କବିତା ଆପଣଙ୍କ ପାଖରେ ଅଛି ଯାହାକି ଆମ ବନ୍ଧୁମାନଙ୍କୁ ଶୁଣେଇବାକୁ ଚାହିଁବେ? କୁହନ୍ତୁ। ମୋର କବିତା ହଉଛି ନିର୍ଯାତିତା ନାରୀ। ଆଜ୍ଞା, ନାରୀ ଏକ ସ୍ନେହର ମନ୍ଦିର, ବିଶ୍ୱାସର ଅଚଳ ଗଭୀର, ପ୍ରଭାତର ପଦ୍ମ ପ୍ରସ୍ଫୁଟିତ ପରି, ନାରୀର ଶରୀର ଜଳର ଆଧାର, ସୁଖ ଦୁଃଖ ସୁଅରେ ଭରା ଜୀବନ ତାହାର, ଭୟରେ ପ୍ରକମ୍ପିତ ହୁଏ ଅଧର ତାହାର, ନୟନରୁ ବହିଯାଏ ଆଜି ଅଶ୍ରୁ ଧାର ଧାର, ମଳିନ ପଡ଼ିଯାଇଛି ବଦନ ତାର, ସତେକି ଅମାବାସ୍ୟାର କଳା ପାହାଡ ମସ୍ତକ ଉପରେ ବିସ୍ତାର, ବାହୁନି ବାହୁନି କାନ୍ଦୁଛି ହୃଦୟ ତାର, ଭୟ ଲାଗୁଛି ଏଲୋ ମହର୍ଷଣକାରୀ ଦୃଶ୍ୟ ଶରୀର କାହାର, କାହିଁ କେତେ ଦିନ ପରା ଛିଡ଼ା ହୋଇଛି ହିମାଳୟ ପର୍ବତ, ଦେଇ ଚାଲୁଛି ଆମକୁ ସ୍ନେହ ଛାୟା ମମତାର ଶାଶ୍ୱତ, କାହିଁକି ପଡ଼ିଛି ତୁମିରେ କୁହୁଡ଼ି କାନ୍ଧରେ ଶୀତର ବିଛଣାରେ, ଯୋଡ଼ି ହୋଇଯାଇଛି ଶ୍ମଶାନ ସହିତ, ଏକ ହୋଇଛି ଏ ମନ୍ଦିରର, କେତେ ପର୍ଯ୍ୟନ୍ତ ପଡ଼ିଛି ଏ ଅତଳ ଗଭୀର, ପଦ୍ମ ପ୍ରସ୍ଫୁଟିତ ଜଳର ଶରୀର ନିର୍ବାପିତ, ବାସ୍ତବରେ ସେ ଏକ ନିର୍ଯାତିତ ଧର୍ଷିତ ଅପମାନିତ, ଶିଖର ମନ୍ଦିର ଆଜି ନିଶ୍ଚେଷିତ, ଦେବତା ରୂପକ ହୃଦୟ ଆଜି ଅପୂଜିତ, ବାସ୍ତବରେ ନାରୀ କଣ ଏଭଳି ନିର୍ଯାତିତ, କୁଆଡେ ଗଲା ମାତୃତ୍ଵ, ଭଗିନୀ ପୂଜନୀୟର ସତ୍ୟ ସାରସତ୍ଵ, ଆକାଶରେ ଶବ୍ଦ ହୋଇଗଲା କଣ ନାରୀର ମହତ୍ଵ, ଅନ୍ୟାୟ ଅନୀତି ଦ୍ଵାରା ପ୍ରବଞ୍ଚିତ, ଦୁଃଖରେ ଜର୍ଜରିତ ଆଜି ଲାଞ୍ଛିତ,
କହିବନି କବିତା ଆଉ ଅସୁର ଧାର ପ୍ରତିଶୋଧ ନବ ଏ ଭସଣ ଶରୀରର ଏ ଭସଣ ଶରୀରର ବିନାଶ ହେବେ ଏବେ ଚିରାଚରିତ ଅନେକ ରାକ୍ଷସ ଅନେକ ରାକ୍ଷସ ଯାହା ଜଗଜ୍ଜନନୀ ମା ଦୁର୍ଗାଙ୍କର ବିଶ୍ୱାସ ଯାହା ଜଗଜ୍ଜନନୀ ମା ଦୁର୍ଗାଙ୍କର ବିଶ୍ୱାସ ଖୋଲିବ ମନ୍ଦିରର ଦ୍ୱାର ଖୋଲିବ ମନ୍ଦିରର ଦ୍ୱାର ପୂଜିତ ହେବ ହୃଦୟ ସଭିଏ ନାରୀଙ୍କର ସଭିଏ ନାରୀଙ୍କର ପୁଣି ମୁଣ୍ଡ ଟେକି ଛିଡ଼ା ହେବ ହିମାଳୟ ପର୍ବତ ହିମାଳୟ ପର୍ବତ ରଖିବ ନାରୀ ଜାତିର ମହତ୍ଵ ନାରୀ ଜାତିର ମହତ୍ଵ। ବହୁତ ସୁନ୍ଦର କବିତା ସାମ୍ପ୍ରତିକ ନାରୀର କବିତାଟି ଆଜ୍ଞା ସମାଜର କଥା ଚିତ୍ରିତ ହୋଇଛି। ମ୍ୟାଡାମ ଆପଣ କବିତା ଲେଖନ୍ତି ଗପ ବି ଲେଖନ୍ତି ଏବଂ ନିଜକୁ ଶିକ୍ଷୟିତ୍ରୀ ଭାବରେ ନିୟୋଜିତ କରିଛନ୍ତି। ଏଇ ଅନେକ ନିଶା ଅନେକ ପେଶା ବନ୍ଧୁମାନଙ୍କର ଥାଏ କିନ୍ତୁ ଏ ସାହିତ୍ୟକୁ ଆଦରି ନେବାରେ କେବେ କିଛି ଦୁଃଖ ପ୍ରକାଶ କରିନାହାନ୍ତି କାହିଁକି ମୁଁ ଏସବୁ ଲେଖୁଛି ଏସବୁ କଣ ମିଳିବ ଏସବୁ ଛାଡିଦେବି କିଛି ଦରକାର ନାହିଁ ଏମିତି କେବେ ଭାବନା ଆସିଛି ଆପଣଙ୍କ ମନରେ? ମନରେ ଯଦିଓ ଆସିନି ଏମିତି ଗୋଟେ ବଡ ଘଟଣା ମୋ ସହିତ ଘଟି ଯାଇଛି ଏଇ କିଛି ଦିନ ପୂର୍ବର ଆଜ୍ଞା December 25 ସେଦିନ ଥାଏ ପରେ ମୋର ନିଜଙ୍କନାନନ୍ଦ ସାର୍ଙ୍କ ଥିଲା ସାର୍ଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି ଆପଣଙ୍କ ସହିତ ଆଜି ଏଠି ମୁଁ କଥା ହେଇପାରିଛି ସାର୍ଙ୍କ ନିକଟରେ ଚିରଋଣୀ ଆପଣଙ୍କ ପାଖରେ ବି ମୁଁ ଚିରଋଣୀ ରହିବି। ଏମିତି ପ୍ରୋଗ୍ରାମକୁ ଯାଇଛି ଆଜ୍ଞା ମୋ ଭାଇଙ୍କର ଦେହ ଖରାପ ଥାଏ ଆଉ ମାମୁଙ୍କ ପୁଅ ମୋ ସହିତ ଯାଇଥାନ୍ତି ବହୁତ ଖୁସି ଆନନ୍ଦରେ ପ୍ରୋଗ୍ରାମ ସାରିକି ଆମେ ଫେରୁଛୁ ବହୁତ ଖୁସି ଲାଗିଲା ପ୍ରୋଗ୍ରାମକୁ ଯାଇକି ହଠାତ୍ ଘରଠୁ ମାନେ ଏତେ ଦୁଃଖର ବିଷୟ 5 ମିନିଟ ଆଉ ରାସ୍ତା ଅଛି ଘରେ ପହଞ୍ଚିବା ପାଇଁ ହଠାତ୍ ଗୋଟେ ଛୋଟ ପିଲା ଭାଇଙ୍କ ବାଇକ୍ ଆଗକୁ ପଳେଇ ଆସିଲା ଆଜ୍ଞା ଯଦ୍ୱାରା କି ତାର ଆକ୍ସିଡେଣ୍ଟ ହେଇଗଲା ଆଉ ମୋର ବି ମାନେ ଗୋଡର ସେଠି 9 ମୁଁ ସେନ୍ସଲେସ୍ ହେଇକି ସେ ଜାଗାରେ ଅଚେତ ଅବସ୍ଥାରେ ପଡିଯାଇଥାଏ ଭାଇ ସେ ପିଲାକୁ ନେଇ ଆସିଛି ମେଡିକାଲ ଏମିତି ମୋର ଯାହା କିଛି କ୍ଷତ ବିକ୍ଷତ ହେଇଗଲା ଯଦିଓ ମୋର ବେଶୀ କିଛି ହେଇନଥିଲା ମାସେ ଭିତରେ ମୁଁ ଆରୋଗ୍ୟ ହେଇଗଲି ସେ ପିଲାର ବହୁତ ସିରିୟସ୍ ହେଇଗଲା ଯାହା ପାଇଁ କି ବି ଆମକୁ ତାକୁ 70,000 ଦବାକୁ ପଡିଲା ହଠାତ୍ ଏମିତି କିଛି ଦିନ ପରେ ମୋର ସାଙ୍ଗସାଥି ସମସ୍ତେ ମତେ କହିଲେ ମୋ ମନରେ ସେପର୍ଯ୍ୟନ୍ତ କିଛି ଆସିନଥିଲା ଯେ ମୁଁ ଯାଇଥିଲି କବିତା ପାଇଁ ଏମିତି ବୋଲେ ଆରେ ତୁ ଗୋଟେ କବିତା ପଢିବା ପାଇଁ 70,000 ସାରିଦେଲୁ ତୋ ବାପାଙ୍କର ସେଇଠି ମତେ ମାନେ ମନରେ ଗୋଟେ ସେ ପିଲା ଏବେ କେମିତି ଅଛି ସେ ପିଲାର ଅବସ୍ଥା ଏବେ କେମିତି ଅଛି ଏବେ ସିଏ ଭଲ ଅଛି ଆଜ୍ଞା ମାନେ ଗୋଟେ ବଡ ଆଘାତ ଲାଗିଗଲା ନାଇଁ ନାଇଁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହୁଏତ ଆଉ କିଛି ହେଇପାରିଥାନ୍ତା ଭଗବାନ ଅଳ୍ପ କି ବର୍ତ୍ତେଇ ଦେଲେ ଆପଣ ସାହିତ୍ୟ ପାଇଁ ଗଲେ ବୋଲି ଏସବୁ ଘଟଣା ଘଟିଲା ଇଏ ଆମ ମନର ଭ୍ରମ ହେଇପାରେ ଆଉ କିଛି ନୁହଁ। ମ୍ୟାଡାମ ଆପଣ ସାମ୍ପ୍ରତିକ ସମାଜରେ ସାହିତ୍ୟ ଜଗତରେ କାହାକୁ ଆଦର୍ଶ ବୋଲି ମନନ୍ତି ଆଉ କାହାର ଲେଖା ଆପଣଙ୍କୁ ଭଲ ଲାଗେ? ସେମିତି ଦେଖିବାକୁ ଗଲେ ପ୍ରତିଭା ରାୟଙ୍କ ଲେଖା ମତେ ବହୁତ ଭଲ ଲାଗେ ଆଜ୍ଞା ତାଙ୍କ ଠାରୁ ବି ତ ବହୁତ ମାନେ ଆହୁରି ବଡ ବଡ ବିଶିଷ୍ଟ ଲେଖକ ଲେଖିକା ମାନେ ଅଛନ୍ତି ଯାହା ଛୋଟ ବେଳୁ ଆମେ ପଢି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ ପଢୁଛନ୍ତି ସେତେବେଳେ ଆଉ ଆମ କବିର ଘରରେ ବି ଯୋଉ ଲେଖକ ଲେଖିକା ମାନେ ଅଛନ୍ତି ସେମାନେ ବହୁତ ଉଚ୍ଚକୋଟୀର ଲେଖନା ମାନେ ଲେଖିଛନ୍ତି। ମ୍ୟାଡାମ ଶେଷରେ ଆପଣ କଣ କହିବେ ଏଇ କବିର ଘର କେମିତି ଲାଗୁଛି କଣ ଦୋଷ ତ୍ରୁଟି ରହୁଛି କି ଆଉ କଣ କଲେ ଆମେ କବିର ଘରକୁ ଆହୁରି ଆଗେଇ ନେଇପାରିବା ବୋଲି ଆପଣଙ୍କ ବ୍ୟକ୍ତିଗତ ମତ? ସେମିତି ବ୍ୟକ୍ତିଗତ ହିସାବରେ ମୁଁ ପ୍ରଥମେ ସିଦ୍ଧେଶ୍ୱର ବାବୁ ସାର୍ଙ୍କୁ ଧନ୍ୟବାଦ ଦେବି ତାଙ୍କୁ ନମସ୍କାର ମଧ୍ୟ ଦେବି ସେ ଆମକୁ ଗୋଟେ ପରିବାର କରିକି ଗୋଟେ ଗଢି ତୋଳିଛନ୍ତି ସିଏ କୋଉଠି କେତେ ଦୂରରେ ଆମେ ସବୁ ଅଜଣା କବିତା ମାଧ୍ୟମରେ ଆମେ ପରସ୍ପରକୁ ଜାଣିଗଲୁଣି କବିତା ହଉଛି ଆମର ପରିଚୟ ଗୋଟିଏ ମାତ୍ର ପରିଚୟ ହଉଛି ଆମ ମାନଙ୍କର କବିତା ସେଇଟା ବହୁତ ଖୁସି ଲାଗୁଛି ସେମିତି ଦୋଷ ତ୍ରୁଟି ଧରିବାର କ୍ଷମତା ମୋର ଏପର୍ଯ୍ୟନ୍ତ ହେଇନାହିଁ କାରଣ ବହୁତ ବଡ ବଡ କବି କବିୟତ୍ରୀ ଅଛନ୍ତି ଆମ କବିର ଘରରେ ବହୁତ ସୁନ୍ଦର ଭାବରେ ଚାଲିଛି ଈଶ୍ୱର ଆଗକୁ ଆଗେଇ ନିଅନ୍ତୁ ଏତିକ କାମନା କରିବେ। ଶେଷରେ କିଛି ଆପଣଙ୍କୁ ଆମେ
ପଚାରି ପାରିଲୁନି ଯାହା ଆପଣ କହିବାକୁ ଚାହୁଁଥିଲେ, ସେମିତି କିଛି କଥା ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି କି? ନାଇଁ ସାର୍, ସେମିତି କିଛି ନାହିଁ, ବହୁତ କିଛି ବାଣ୍ଟି ପାରିଲି। ମୋର ସୌଭାଗ୍ୟ ଯେ କବିର ଘରରେ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ପାଖରେ ହସ ଖୁସି ବାଣ୍ଟି ପାରିଲି। ଆଜ୍ଞା ମ୍ୟାଡ଼ାମ, ଯାହା ହଉ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏ କବିର ଘର ଆଜିର ଅତିଥିକୁ ସୁନ୍ଦର ଭାବରେ ସଜେଇ ଦେଲେ, ତେଣୁ ଆମେ ଆପଣଙ୍କ ନିକଟରେ ଚିର ଋଣୀ। ଆଜି ଏତେ ସମୟ ଦେଇ ଆମ ସହିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ରହିଲି, ନମସ୍କାର। ନମସ୍କାର। ବନ୍ଧୁଗଣ, ଇଏ ଥିଲେ ସୁନିତା ଦାସ, ଯାଜପୁର ଜିଲ୍ଲାର ବାସିନ୍ଦା, ଏକାଧାରେ ଜଣେ ଶିକ୍ଷୟିତ୍ରୀ ଏବଂ କବୟିତ୍ରୀ। ତାଙ୍କ ଜୀବନର କିଛି ଅକୁହା କଥାକୁ ଆପଣଙ୍କ ଆଗରେ ବାଢି ଦେଉଥିଲେ ଶବ୍ଦରେ ଶବ୍ଦରେ। ଆପଣ ତାଙ୍କର ଆହୁରି ଅନେକ ସୃଷ୍ଟି ସମ୍ଭାର ଆଗାମୀ ଦିନରେ ଶୁଣିବେ। ତାଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଆଜିର ଅତିଥି କାର୍ଯ୍ୟକ୍ରମରୁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଦିନରେ ଆମେ ଭେଟିବା ଆପଣମାନଙ୍କ ଭିତରୁ ଜଣେ କବି କବୟିତ୍ରୀ ମାନଙ୍କୁ। ରହିଲେ ଆଜ୍ଞା, ନମସ୍କାର।